ଯାହା ଦେଖୁଛନ୍ତି ସାଧୁ ସନ୍ତମାନେ ଉପସ୍ଥିତ ଅଛନ୍ତି, ଆତ୍ମଭୋର ହୋଇ ପଡ଼ୁଛନ୍ତି, ପ୍ରଭୁଙ୍କ ଦର୍ଶନରେ ଆତ୍ମଭୋର ହୋଇ ପଡ଼ୁଛନ୍ତି। କିଭଳି ଭାବେ ପ୍ରଭୁ ବିଜୟ କରିବେ ବଡ଼ଦେଉଳକୁ, ସେଠି ଯେହେତୁ ହେରା ପଶ୍ଚିମ ପରେ ମାତାଙ୍କ ନିର୍ଦ୍ଦେଶ ରହିଛି ବଡ଼ଦେଉଳକୁ ଯିବା ପାଇଁ, ହେରା ପଶ୍ଚିମ ପର୍ବ ମଧ୍ୟ ଅନୁଷ୍ଠିତ ହେଉଛି। ତେବେ ଦେଖୁଥିବେ ଭକ୍ତ ମଣ୍ଡଳଙ୍କ ଭିତରେ ଭଜନ କୀର୍ତ୍ତନ ମଧ୍ୟରେ ସାଧୁ ସନ୍ଥ ତଥା ହନୁମାନଙ୍କ ବେଶରେ ମଧ୍ୟ ଭକ୍ତ ଆଜି ପ୍ରଭୁଙ୍କୁ ସ୍ୱାଗତ ଜଣାଉଛନ୍ତି, ଆନନ୍ଦ ଉତ୍ସବ ସହିତ ପ୍ରଭୁଙ୍କୁ ବିଦାୟ ଜଣାଉଛନ୍ତି ମାଉସୀ ମନ୍ଦିରରୁ, ଏବଂ ବଡ଼ଦେଉଳରେ କିଭଳି ଭାବେ ପହଞ୍ଚିବା ସେଥିପ୍ରତି ସମସ୍ତେ ଆନନ୍ଦ ଅଛନ୍ତି।